ସାହିତ୍ୟ ସୃଜନଶୀଳତା ପାଇଁ ନୋବେଲ ପୁରସ୍କାର ସାହିତ୍ୟ କ୍ଷେତ୍ରରେ 2021 ମସିହା ପାଇଁ ବିଶ୍ୱର ସର୍ବୋଚ୍ଚ ସମ୍ମାନଜନକ ନୋବେଲ ପୁରସ୍କାର ପାଇବେ ତାଞ୍ଜାନିଆ ଉପନ୍ୟାସିକ ଅବଦୁଲ ରଜାକ କୁର୍ଣ୍ଣା। 10ରୁ ଅଧିକ ଉପନ୍ୟାସ ଏବଂ କ୍ଷୁଦ୍ରଗଳ୍ପ ରଚନା କରି ତାଞ୍ଜାନିଆର ଲେଖକ ଆଜି ବିଶ୍ୱ ପ୍ରସିଦ୍ଧ। ସେ ଉପନ୍ୟାସରେ ଚରିତ୍ର ମାଧ୍ୟମରେ ସମାଜର ନିଚ୍ଛକ ଚିତ୍ର ଦର୍ଶାଇଛନ୍ତି। ଆସନ୍ତୁ ତାଙ୍କ ସମ୍ପର୍କରେ ଅଧିକ କିଛି ଜାଣିବା। ତାଞ୍ଜାନିଆ ଉପନ୍ୟାସିକ ଅବଦୁଲ ରଜାକ କୁର୍ଣ୍ଣାଙ୍କର ଜନ୍ମ ହୁଏ 1948 ମସିହା ଜାଞ୍ଜିବର ଦ୍ୱୀପରେ, କିନ୍ତୁ 60 ଦଶନ୍ଧିର ଶେଷ ଆଡ଼କୁ ସେ ଜଣେ ଶରଣାର୍ଥୀ ଭାବରେ ଇଂଲଣ୍ଡକୁ ଚାଲିଯାଇଥିଲେ। ଶରଣାର୍ଥୀଙ୍କର ସମସ୍ୟା ତାଙ୍କ ରଚନାରେ ପ୍ରତିଫଳିତ ହୁଏ। ତାଙ୍କୁ ଯେତେବେଳେ 21 ବର୍ଷ ହୋଇଥିଲା ସେ ଲେଖା ଆରମ୍ଭ କରିଥିଲେ, କିନ୍ତୁ ଏହା ପୂର୍ବରୁ ସେ ତାଞ୍ଜାନିଆ ଭାଷାରେ ମଧ୍ୟ କିଛି ଲେଖିଥିଲେ, ପରେ ଇଂରାଜୀ ଭାଷାରେ ଲେଖା ଆରମ୍ଭ କଲେ। ତାଙ୍କର 1994 ପାରାଡାଇଜ୍ ଉପନ୍ୟାସ ପାଇଁ ସେ ଲୋକଲୋଚନକୁ ଆସିଥିଲେ। 90 ଦଶନ୍ଧି ପାଖାପାଖି ସମୟରେ ପୂର୍ବ ଆଫ୍ରିକାରେ ଥିବା ସମୟରେ ସେ ଏହି ଉପନ୍ୟାସଟିକୁ ଲେଖିଥିଲେ। ଏହା ଏକ ଦୁଃଖଦ ପ୍ରେମ କାହାଣୀ ଯେଉଁଥିରେ ଶରଣାର୍ଥୀଙ୍କର ସମସ୍ୟା, ଭେଦଭାବ ଓ ସଂଘର୍ଷର କଥା ରହିଛି। ଦାସତ୍ୱ ପ୍ରଥାକୁ ନେଇ ଏହା ରଚିତ। ଔପନ୍ୟାସିକ ଅବଦୁଲ ରଜାକ ନାଇଜେରିଆରେ ପ୍ରଥମେ ଏକ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ଆରମ୍ଭ କରିଥିଲେ ଏବଂ ପରେ ବ୍ରିଟେନର କେଣ୍ଟ ବିଶ୍ୱବିଦ୍ୟାଳୟରେ ତାଙ୍କୁ ପ୍ରଫେସର ଭାବେ ନିଯୁକ୍ତି ଦିଆଯାଇଥିଲା। ରିଟାୟାର୍ଡ ଯାଏ ସେ ସେହିଠାରେ ହିଁ ଇଂରାଜୀ ଏବଂ ସାହିତ୍ୟର ପ୍ରଫେସର ଥିଲେ। ନିଜ ଲେଖା ଜରିଆରେ ଉପନିବେଶବାଦର ପ୍ରଭାବ ସଂସ୍କୃତିକୁ ନେଇ ବିଭିନ୍ନ ତଥ୍ୟ ଦର୍ଶାଇଛନ୍ତି। ଶରଣାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ତାଙ୍କ ଚେଷ୍ଟା ଏବଂ ତାଙ୍କର କରୁଣାମୟ ଲେଖା ସାରା ବିଶ୍ୱବାସୀଙ୍କ ହୃଦୟରେ ଏକ ପ୍ରକାର ଦୟାଭାବ ସୃଷ୍ଟି କରିପାରିଛି। ସେ ପରିଚୟ ଏବଂ ଆତ୍ମପ୍ରତିଛବି ଉପରେ ଅଧିକ ଧ୍ୟାନ ଦିଅନ୍ତି। ଏ ହେଉଛନ୍ତି ଚଳିତ ବର୍ଷ ନୋବେଲ ପୁରସ୍କାର ଘୋଷଣା ହୋଇଥିବା ବିଜେତା ଔପନ୍ୟାସିକ ଅବଦୁଲ ରଜାକ କୁର୍ଣ୍ଣା। ତେବେ ଆପଣମାନେ ଏହି ଔପନ୍ୟାସିକ କଥା ତ ଜାଣିଲେ, ଯଦି ଆପଣମାନଙ୍କ ପାଖରେ କିଛି ଅଧିକ ତଥ୍ୟ ରହିଛି ଆମ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତିଶୀଘ୍ର ମିଳିପାରିବ।